किए कहाँ लो जेजमा पछुकरे कौन पछुकरा हबो ए किए कोठी कोठी कोने कहाँ जेजमा बाबा को जेजमा तू चिन्ह पर जो ना तू जेजमा नहीं कौन हाँ फोन कौन कहू जेजमा कौन कहू जेजमा आज तुमको किए पचारे कौन पचारे कह अच्छा पानी ही तो देखा है जेजमा पानी भीतर बुड़ी है ना कौन बच्चू मैं धन कहीं जेन से एपर्त भी छाड़ी ता देर जो बाहर नुए ना ये सब बाहर पानी पा भाया तार जो स्कूल अच्छे साढ़े आठटार टाइम है आठटा मुझे मेडिकल खोलने तो नहीं कि मेडिकल जो ड्रेसिंग फ्रेसिंग कर देख ना आखि सब आड़ बाहर तार छाड़ी एपर्त काटू ना थोड़ा ना मजा लगे कौन लगुच मजा लगे मजा भी लगनी आउ तोन हो जी किछ लगनी अति सारा काले हमें ठीक से सोई परनु भाई ना दिना एक रे एते दिन 15 दिन मास होले आले थिले संगर जो बुली हो जाई थिलो पुन भाई आस्तिले जब थिले ना मन एकडे डर डर लगला निद जमा हला ना तादर जो मुंडो बिंधला सब बाम लगे दन केते थर एक रे मो मुंडो बिंधा प्रॉब्लम ता अछि मो मेडिसिन खाए पेन क्लियर 4-5 दिन थर लेखा खाए कि ये 2 दिन भाया है खाई बोले आ खाया को मन हलानी आ न खाइले तो सब मुंड बिंधा छाड़ब ही ना कि गोटे दिए ना 4-5 घंटा यदि रही जाए सेमती तेल से आ गोटे दिन बढ़ी जाए ना पेन क्लीयर खाइबार से खाइले मैं ना आज ना खाईदेवि करें मुंडे रुलन लगे गोटे रुलन लगे रही तार रात सारा टी हाथ बाजे कौन हो मैंने सी ना बेलू एत कष्ट सी कौन कहनी जहाँ सी तो संभाल दिखते मत भी डर ना रात थोड़े ब्लड बाहर कौन है सांगे सांगे ड्रेसींग कि मेडिकल नहीं जो जहाँ मोर तो संजय है मुझे घरे पच्छे मुझे कड़े जबार ना देखिए आज तो मेडिकल नहीं जाए कौन हम तू तो बिस्कुट खाऊ जी तो मुझे खाली कहना सी बिस्कुट खाऊ पकेले सब ये ड्रेसटा तार भारी पसंद ये मारदे जलून कौन भी हाँ जल्ला जोर मारिबु नि मालू मारू धन धीरे लो तो ना स्पाइडरमैन का छोटा भाई जल झल्ला तार ये ड्रेस टा भारी पसंद ना तार ता नन्ना दे थिले भारी पसंद आ तांको स्कूल काली मैडम माने सब कोन कहि जंदे कहना हां कहना संग माने खराब कर कौन हला संग माने खराब गई थैंक यू तू तो बिछा दे वाला काम कर चुके हैं कि काली तांको कौन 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 काले ना कल जो साइंस से जानतु तो जो कान्हा बाबा को जो कान्हा बाबा बहुत भल कान्हा बाबा बहुत भल मु कहे सी उच्च गोटे कन्हा भी छुआ दी कहे दब एठी देख ना छुआ तो कौन कहते कोई नहीं सी स्कूल में कोई दे कान्हा बच्चा कोई दिन मन समस्त ठाकुर डाकुचना मुझे भल हो जल्दी
ମୋ ପାଇଁ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି ନା ମୋର ଜଲ୍ଦି ଭଲ ହୋଇଯିବ। ତ ଭଲ ହବା ପାଇଁ ଡାକୁନ ଡାକ, ଖାଲି ଡାକିବୁ କାହ୍ନା ବିଛୁଆ ଦେଇ ଟିକେ ଭଲ କରିଦିଅ, ମାନେ ଭଲ ଗୁଣ ତାକୁ ଟିକେ ଦେଇଦିଅ, ବିଛୁଆ ଦି ଗୁଣ ଦିଅନି, ଟିକେ ଶାନ୍ତ ଶିଷ୍ଟ ହବ, ଚୁପଚାପ ହେଇକି ଟିକେ ବସିବ ସବୁଆଡ଼େ, ନହେଲେ ଯୁଆଡ଼େ ଗଲେ ତାକୁ ମାନେ ଫାଷ୍ଟ ଜଣେ ଦେଖିଦେବ। ଆରେ ମୁଁ କହୁଛି, କିଛି କହୁନି ତା ନାଁରେ, ଯା ବସ। ଫାଷ୍ଟ ଜଣେ ତାକୁ ଦେଖିଦେବ, ଖାଲି ସେ ଚାଲିଯିବ, ତାକୁ ଜଣେ ଦେଖିଦେବ, କେହି ଜଣେ କହିବେନି ଏ ଶାନ୍ତ ଛୁଆ ବୋଲି, ସବୁ କହିବେ ଏତେ ଦୁଷ୍ଟ ଛୁଆକୁ କେମିତି ସମ୍ଭାଳୁଛ ହେଲା। ମାଆ ଟଙ୍କ ବିଛୁଆ ତୁମେ ଦେଉନି, କିନ୍ତୁ ମାମା ପାଖରେ ସେ ଦୁଷ୍ଟ ହୁଏ ନା, କି ଟେରା ଚାହାଣୀ ରନୁଛି, ଟେରା ଚାହାଣୀ, ଟେରା ଚାହାଣୀ, ଚାଲ ମେଡିକାଲ ଗଲେ ସେଇଠି ଟେରା ଚାହାଣୀ ବାହାରିବ, ଏଇଟା କଢା ହବ, କି ସୁନ୍ଦର ମଜା ଲାଗିବ ବୋଲେ ସେତେବେଳେ ସେ ଏବେ କାଢ଼ିଦବ କହିଲା, କାଢ କାଢ ବା ସାବାସ ସାବାସ କାହ୍ନା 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 କାଢ କାଢ କାଢୁନୁ ଦେଖିବା ହେଲା, ସାଙ୍ଗମାନେ ଦେଖିବା କାହ୍ନା ଏବେ ନିଜେ କାଢ଼ିବ, କାଢେ କାହ୍ନା କାଇଁ କାହ୍ନା ବ୍ରେଭ ବଚା କାହ୍ନା ଗୁଡ ବଏ କାଢ଼ଦେ। ଡ୍ରେସିଂ ହବ ନାହିଁ ପୁଣି ବିଛୁଆ ଦି କଣ ଚାଲ, ଖେଳ ବହୁତ ହେଇଗଲା ତା ସାଙ୍ଗର, ତାକୁ ଯାଏ ପୁଣି ମେଡିକାଲ ନେଇକି ଯିବି, ବର୍ଷା ତ ପକଉଛି, ଦେଖିବା କଣ କରିବି। ଆଉ ଗୋଟେ ସେମାନେ ଜିନିଷ ଦେଖି, ଏଥିରୁ ଆସିକି ଧଣିଆ ମଞ୍ଜି ଦୁଇଟା ବୁଣିଥିଲି ହେଲା, କି ସୁନ୍ଦର ଗଛ ସବୁ ଦେଖନି, ମାନେ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇ ଦଉଛି, ହେଇସାରିଲା ପରେ ୟା ପରେ ଦେଖେଇବି, ମାନେ ବଢିଆ ସେ ହେଇନି ନା ଧଣିଆ, ମାନେ କହିନି ସବୁ କଞ୍ଚା ଗଜା ଗଜା ଉଠିଛି, ଆଉ ସବୁ ଗଛ ବି ହେଇଗଲାଣି ତ ଏଇ ତ ଏଇ ତିନିଟା, ଏତିକିରେ ତିନିଟା ଗଛ ଆଉ ସେଠି ବି ଲଗେଇଛି। ଏଠି ପୁଦିନା ପତ୍ର ଗଛ ବି ବଢିଆ ସେ ହେଇଛି, ଆଇଲା ବେଳକୁ ପୁରା ମରି ଯାଇଥିଲା, ପୁଣି ଦେଖିଲା ବେଳକୁ କଞ୍ଚେଇଲା। ଆଉ ଏଇ ଗଛଟି ଆମର ଭୁର୍ସୁଙ୍ଗା ଗଛ, କେତେ ବର୍ଷ ହେଲାଣି ମୁଁ ଲଗେଇବାକୁ ଟ୍ରାଏ କରୁଛି, ଲାଗି ହିଁ ନଥିଲା, ଏଇ ବର୍ଷ କେମିତି ତା ଲାଗିଯାଇଛି, ଏବେଠୁ ଟ୍ରାଏ କଲିଣି ମାନେ 5 ବର୍ଷ ଖଣ୍ଡେ ହେଇଗଲାଣି, ଏ ଭୁର୍ସୁଙ୍ଗା ଗଛ ଆଣିକି ଲଗେଇବି, ସେ ଭୁର୍ସୁଙ୍ଗା ଗଛ ହବ ନା ମୁଁ ଆଣିକି ପୋତିଦେବି, ସେ 8 ଦିନ 15 ଦିନ ପୁରା ସେମିତି ରହିଥିବ, ତା ଭିତରେ ଦେଖିଲା ବେଳକୁ ସିଏ ତାର ମରି ଯାଇଥିବ ହେଲେ, ମୁଁ ମାନେ ମୁଁ ଜାଣିବାକୁ ହିଁ ପାଇନି ସେ ମରିଯାଇଛି, ଏକାଥରେ ଦେଖିଲା ବେଳକୁ କଳାପୁଡ଼ି ମରିଯାଇଥିବ, କିନ୍ତୁ ଏ ବର୍ଷ ତାର କ'ଣ ହେଲା, ମାନେ ଯେଉଁ ବାତ୍ୟା ହେଲାନି ନା ବର୍ଷା ହେଲା ଯେଉଁ ଲାଗ, ସେ ବର୍ଷାରେ ଦେଖିଲା ବେଳକୁ ମୁଁ ଆଣି ସେ ବର୍ଷା ସିଜିନ୍ରେ ଆଣି ଲଗେଇ ଦେଇଥିଲି, ମୁଁ ଜାଣିନି ଗଛ କେଉଁ ସିଜିନ୍ରେ ଲଗାଏ, ମୁଁ ଯେଉଁ ସିଜିନ୍ ସେ ସିଜିନ୍ରେ ଆଣି ଲଗେଇ ଦିଏ, ଦେଖିଲା ବେଳକୁ ହୁଏ ହିଁ ନାହିଁ, କିନ୍ତୁ ଏଥର ବର୍ଷା ସିଜିନ୍ରେ ଲଗେଇଥିଲେ ପାଣି ପାଇକି ହେଇ ତ ଗଲା, କିନ୍ତୁ ଏଇ ଯେଉଁ ଗଛଟା ଆଉ ଗୋଟେ ଆଣି ଲଗେଇଥିଲି, ଏ ଗଛଟା ଏକଥରେ ହେଲାନି, ଏ ଗଛଟା ହେଇଗଲା, କ'ଣ ଲୋ ପୁରା ପକୁଡ଼ିର ସ୍ମେଲ୍ ଆସୁଛି। ଚାଲ ଗଛ ତ ସବୁ ଲାଗିଛି, ଗୋଟେ ଲେମ୍ବୁ ଗଛ ଲଗେଇଛି ଯେଉଁ ବାନ୍ତି ବାନ୍ତି ହେଲେ ଟିକେ ପତ୍ର, ଆଉ ନହେଲେ ଫୁଲ ଫୁଲ ଗଛ ସବୁ ବାହାର କରିଦେଇଛି। ଏଇ ତ ମୋର ଥିଲା ଗଛ ଅପଡ଼େଟ୍, ଏଇ ଧଣିଆ ପତ୍ର ଲଗେଇଛି, ଏଇଠି ବି ସବୁ ପୋତିଛି, ଏଇଠି ଉଠିବ ଏଇ ଉଠିବ ଏଇ ତ ଗୋଟେ ଉଠିଛି, ଏଇଠି ବି ସବୁ ମୋର ଗଛ ହେଇଯାଏ ମାନେ ଖାଲି ଖାଲିରେ ଦେଖନି, ଏଇଠି ନା ମାଟି ନା ଏକ କିଛି ନାହିଁ, କିନ୍ତୁ ଏଇଠି ସବୁ ଗଛ, ଖାଲି ମିଛୁଟାରେ କୁହନ୍ତୁ ଗଛକୁ ବଞ୍ଚିବା ପାଇଁ ମାଟି ଦରକାର, ସିଏ ଏବେକା ହାଇବ୍ରିଡ଼ ଗଛ ହେଇଗଲାଣି, ମଡର୍ଣ୍ଣ ଗଛ, ପକ୍କାରେ ବି ସେମାନେ ହେଇଯାଉଛନ୍ତି ହେଲା। ଚାଲ କ'ଣ ତୁ ତ ପକ୍କା ମାନେ ହିଁ ଜାଣିନୁ, ଚାଲ ଚାଲ ଧନ ବାହାରେ ଯିବା, ଧନ ବାହାରେ ସ୍କୁଲ ଯିବା, ହଲୋ କୁଆଡ଼େ ବେସିନ ସାଇଡ଼ରେ ଯିବା, ନାଇଁ ଦେଖ ଯିବା ସାଙ୍ଗମାନେ, ପୁଅକୁ ନେଇକି ମୁଁ ଛାଡ଼ିକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା କରିଛି। ହଁ ଆଜି ମୁଁ ଭାବିଛି ଗୋଟେ ନୂଆ ମାନେ ମୁଁ ରେସିପି ଟାଇପ୍ର ଆପଣମାନଙ୍କ ସହିତ ସେୟାର କରିବି, ନୂଆ ତରକାରୀ ଗୋଟେ ମୁଁ କେବେ ବନେଇନି, ପାଳଙ୍ଗ ଶାଗ କେବେ ବନେଇନି ହେଲା, କିନ୍ତୁ ମୋତେ ଲାଗୁଛି ମୋର ଭିଟାମିନ୍ ଡିର ଟିକେ କମି ଅଛି, ହେଉଛି କ'ଣ କହନି, ମୋତେ ଲାଗୁଛି ସିମ୍ପଟମ୍ ସବୁ ଦେଖିକି କ'ଣ ହେଲା, ସିମ୍ପଟମ୍ ସବୁ ଦେଖିକି ମୋତେ ଲାଗୁଛି ହେଲା, ଖାଇବା ପାଳଙ୍ଗ ଟିକେ, ଆଉ ପାଳଙ୍ଗ ମୋତେ ଜମା ଭଲ ଲାଗେନି, ଥରେ 2 ଥର ଖଣ୍ଡେ ଜୀବନରେ ଖାଇଛି ବୋଧେ ଆମ ଘରେ, ମୋତେ ଜମା ଭଲ ଲାଗେନି, ଦେଖିବା ବନେଇବା ଏବେ ବଡ଼ ହେଲିଣି ଯଦି ଭଲ ଲାଗେ କହି ହେଉନି, ବନେଇବା ତ ମିଳିଲୁନି, ପୁଣି ବାଧ୍ୟ ହେଇକି କୋଶଳା ଶାଗ ନେଇକି ଆଇଲି, ଶାଗ
ଭାତ ରାନ୍ଧିଦେବି। ଶାଗ କେମିତିଆ କରିବୁନି, ଯେଉଁ ଆଳୁ ସାରୁ ପକାଇ କରନ୍ତି ନା ବାଇଗଣ ପକାଇକି। ତାଙ୍କ ସ୍କୁଲରେ ଲଞ୍ଚ ଦିଆହେଉଛି, କାଲି ବି ଦିଆହେଇଥିଲା ବିରିୟାନୀ ନା କ'ଣ ସେଇ ଟାଇପ୍ର ହେଇଥିଲା। ସିଏ ତ ଏତେ ଖାଇବନି କି ତା ନାଁ ବି ଜାଣିପାରିବନି, ସେଇଟା ସେଇଟା ତାକୁ ଲଞ୍ଚ ଦିଆହେଉଛି, ସିଏ ଖାଇଦେବ। ମୁଁ କେବଳ ସେ ଭାତ ଶାଗ ଲଗେଇ ଖାଇଦେବି, ମାନେ ରୋଷେଇ କରିବାକୁ ବି ମନ ହେଉନି, କେହି ନାହାନ୍ତି ଏକା କ'ଣ କରି ଖାଇହେବନି। ଆପଣମାନେ ବି ଯେଉଁମାନେ ଏକା ରହୁଥିବେ ସେମାନେ ଜାଣିପାରୁଥିବେ, ଏକା କେବେ ବି କିଛି ରୋଷେଇ କରି ଖାଇବାକୁ ମନ ହିଁ ହେବନି। କିନ୍ତୁ କ'ଣ କରିବି, ଭୋକ ତ ଲାଗୁଛି, ମାନେ ଅଲଗା କିଛି ଖାଇବାକୁ ମନ ବି ହେଉନି। ମୁଁ ଯେତେବେଳେ ଧର ଭାଇ ଭାଇ ନଥିବ, ମୋର ଏକା ଖାଇବା କଥା ହୁଏ, ମୁଁ ମୁଢ଼ି ମିକ୍ସଚର୍ କରି ଖାଇଦିଏ, ସେଇଟା ରାତି ହେଇଥିଲେ ଚଳିବ, କିନ୍ତୁ ଦିନ ଟାଇମ୍ ଯଦି ମୁଁ ମୁଢ଼ି ମିକ୍ସଚର୍ ଖାଇବି ରାତିକି କ'ଣ ଖାଇବି। ସେଇଥିପାଇଁ ମନ ହେଉନି ରୋଷେଇ କରିବା ପାଇଁ, ଆଉ ବାହାରୁ ଆଣି ଖାଇବା ପାଇଁ ବି ବାହାର ଖାଇବା ଭଲ ଲାଗୁନି। ସେମିତି ସାଧା ଶାଗ ଭାତ କରିଦେବି, ସେ ଆଉ ଖାଇଦେବି, ଆଉ କ'ଣ କରିବି। ସେମିତି ବି ସେ ଶାଗ ଭାତ କିଛି ଖରାପ ଲାଗେନି, ମାନେ ସାଧା ଖାଲି ରସୁଣ ଲଙ୍କା ଟିକେ ଛୁଙ୍କ ଦେଇଦେଇକି ଆଉ ଦହି ରାଇତା ଭାତ, ମୋର ତ ବଢ଼ିଆ ଖାଇବା। କିନ୍ତୁ ଏକା ମେନ୍ ରୋଷେଇ କରି ଖାଇନି, ମନ ହିଁ ହେଉନି ଏକା, ଆଉ ଦିନ ଅଧେ ଚଳେଇ ହେଇଯିବ, ଏତେ ଦିନ ଚଳେଇ ହିଁ ହେଉନି। ଆମ ମୁଣ୍ଡ ଏତେ ଜୋର ବିନ୍ଧୁଛି, କିଛି କରିବାକୁ ମନ ବି ହେଉନି, ଖାଲି ମନ ହେଉଛି ଏମିତି ସୁବିଡ଼ି ମେଡ଼ିସିନ ଗୋଟେ ଖାଇଦେଇକି। କିନ୍ତୁ ସେ ମେଡ଼ିସିନ ଖାଇଲେ ପେନ୍ କ୍ଲିୟର ଗୁଡ଼ା ଖରାପ, ସେଇଥିପାଇଁ ମୋତେ ଖାଇତେ ମନ ହେଉନି। କିନ୍ତୁ କ'ଣ କରିବି, ଯଦି ନ ଖାଇପାରିବି, ଆଜି ତାଙ୍କ ସ୍କୁଲରେ ଆମକୁ ଡାକିଛନ୍ତି, ମାନେ ପ୍ୟାରେଣ୍ଟସ୍ ମାନେ ବି ଯିବେ ଯେଉଁ ସାଇନ୍ସ ଏକ୍ଜିବିସନ୍ ଦେଖିବା ପାଇଁ, ମୁଁ ସେଠିକି ବି ଯାଇପାରିବିନି, ଏତେ ଜୋର ମୁଣ୍ଡ ବିନ୍ଧୁଛି। କାହିଁକିନା ତାକୁ ସକାଳୁ ଛାଡ଼ିବାକୁ ବି ମୁଁ ଗଲି, ଗାଡ଼ି ମୁଁ ଠିକ୍ସେ ଚଲେଇ, ମାନେ ଆଖି ଏମିତି ମନକୁ ହେଉନି ଖୋଲିବା ପାଇଁ। କିନ୍ତୁ ଭିଡ଼ିଓ କରୁଛି ବୋଲି ଆପଣମାନଙ୍କ ସହିତ ମୁଁ କଥା ହେଇଯାଉଛି, ଯାଉଛି କ'ଣ କରିବି, କଦଳୀ ଗୋଟେ ଖାଇଛି, ଯାଉଛି ମେଡ଼ିସିନ୍ ଗୋଟେ ଖାଇଦେବି, ନହେଲେ ହେବନି। ଆଉ କିଏ ଭାବୁଥିବେ ଦିଦି ଅଳ୍ପ ଖାଆନ୍ତି, ଦିଦି ଚଞ୍ଚ ମାରନ୍ତି, ସେମିତି କିଛି ବି ନୁହେଁ। ଆଜି ଦେଖିନି ମୁଁ କେତେ ଲେଖା ଭାତ ତରକାରୀ ସବୁ ଖାଉଛି, ତା ସାଙ୍ଗର ଏଇଟା ବି ଖାଉଛି, ହେଲା ଦହି, ଏଇଟା ଦହି ଏବେ ମୁଁ ଡେଲି ଖାଇବାରେ ଇନକ୍ଲୁଡ଼ କରିଦେଇଛି, ହେଲା ଦେଖିପାରୁଥିବି କେତେ ଭାତ, ପୁରା ଥାଳିଏ ଭାତ ତା ସହିତ ଦହି। ଯିବା ଏବେ ଖାଇଦେବା, ଭୋକ ଲାଗିଲାଣି ଭାରି ଜୋର। ଦେଖିଲେ କାହ୍ନା ସବୁ ମାନେ ତାର ସାଇନ୍ସ ଏକ୍ଜିବିସନ ସବୁ ବଢ଼ିଆ ସେ ହେଇଗଲା। ସାଇନ୍ସ ଏକ୍ଜିବିସନର ଟପିକ ଥିଲା ଏଇଟା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମ୍ୟାଜିକ୍ ହେଲା। ଯାହା ହଉ, ତାକୁ ଏଇଟା ମୁଁ ବନେଇକି ଦେଇଥିଲି, ମୁଁ ସେ ଭିଡ଼ିଓ ବୋଧେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଥିଲା ଟୋଟାଲ ହେଉଛି ୱାଟର ସାଇକେଲ, ହେଲା ମାନେ ଫାଷ୍ଟ ସାଇନ୍ସ ଏକ୍ଜିବିସନ ଏଇଟା। ସେ ଯାହା ହଉ, ଏତେ ଆମେ ଯେତେବେଳେ ଛୋଟ ଥିଲେ ତ ମୁଁ ମୋ ଜୀବନରେ ମୁଁ କେବେ ପାର୍ଟିସିପେଟ୍ କରିନି, କେବଳ 9, 10, 8, 9 କ୍ଲାସ୍ରେ ମୁଁ ଯାଏ ହେଉଛି ଦେଖିବା ପାଇଁ, ଯେଉଁ ହୁଏନି ଆମର ସବୁ ବିଜ୍ଞାନ ମେଳା, ଆପଣମାନେ ସବୁ ଜାଣିଥିବେ, ଆମେ ଯାଉ ଦେଖିବା ପାଇଁ। କିନ୍ତୁ ମୁଁ କେବେ କରିବାର ସୁଯୋଗ ପାଇନଥିଲି, ଯାହା ହଉ କାହ୍ନା ପାଇଲା, ସେତିକି ମୋତେ ବହୁତ ଖୁସି ଲାଗିଲା। ଆମେ ଆସିକି ସବୁ ସରିଲା ପରେ ଘରେ ଆସିକି ପହଞ୍ଚିଲୁ ଏବେ, ହେଲା। ଆଉ ଗୋଟେ କଥା ହେଉଛି, ବହୁତ ସାରା କମେଣ୍ଟ ଆସିଥିଲେ କି ମୁଁ ସପିଂ କ'ଣ କରିଥିଲୁ ସବୁ ଦିଲ୍ଲୀ କେଦାରନାଥ ଏଠି ସବୁ କ'ଣ କିଣିଥିଲୁ ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ବହୁତ ଥର ଟ୍ରାଏ କଲିଣି ବି ଦେଖାଇବା ପାଇଁ, କ'ଣ କରିବି, ଭାଇ ଯେଉଁ ଯିବା ପୂର୍ବରୁ ସେ ଉପର ଟ୍ରଲିରେ ସବୁ ରଖିଦେଇ ପଳେଇଛନ୍ତି, ମୁଁ ତାକୁ ଆଜି କାଢ଼ିବି, ଯାହା ଯାହା ସବୁ ଆଣିଛି ତାକୁ ସବୁ କାଢ଼ିବି, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମା ମିସ୍ କରିବିନି, ବହୁତ ସାରା ମାନେ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହରିଦ୍ୱାରରୁ ତ ମୁଁ ବହୁତ ସାରା ଜିନିଷ କିଣିଛି, ମୋତେ ଯେଉଁଗୁଡ଼ାକି ବହୁତ ପସନ୍ଦ ବି ଆସିଲା ସେ ଜିନିଷ ସବୁ, ହେଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବାକୁ ଜମା ଭୁଲିବିନି। ଆଉ ଏ ଭିଡ଼ିଓକୁ କହିବିନି, ସେଇଟା ଆପଣମାନଙ୍କ କାମ, ଆପଣମାନେ କରିବେ, ମୋ କାମ ମୁଁ କରୁଛି ଭିଡ଼ିଓ ପକାଇକି। ଆଉ କାହ୍ନାର ଯେଉଁ ମୁଣ୍ଡ ଯେଉଁ ଫାଟି ଯାଇଥିଲା ଯେଉଁ ଭିଡ଼ିଓରେ, ସେ ଭିଡ଼ିଓଟା ଆପଣମାନେ ବହୁତ ସାରା ଭଲ ପାଇ ଦେଇଛନ୍ତି, କମେଣ୍ଟ ବି ବହୁତ ସାରା କରିଛନ୍ତି, କାହ୍ନା ଦୁଷ୍ଟ ନୁହେଁ, କାହ୍ନା ଦୁଷ୍ଟ ନୁହେଁ, କାହ୍ନା କିନ୍ତୁ ବହୁତ ଦୁଷ୍ଟ ନା କନ୍ୟା। ଆପଣମାନେ ଠିକ୍ କହିଥିଲେ, ଠିକ୍ କହିଥିଲେ।
आज पर्यंत कोई माँ को कोई पु खरा दुष्ट लगे ना मुदेच एमती छाड़ एटा कि सत कथा जहाँ भी आपण मन को बहुत बहुत धन्यवाद समस्त कही कहना भल हो हाँ तार भल हो आज सन्ध्याल मेडिकल नहीं जी सकालानी नहीं पारे जो कौन थी मेडिकल नवा कथा नहीं पारे ठीक रेडी रेडी है बस ची बस कहला मामा मुझे लाट्रीन जी है लाट्रीन जा बस ला दस पंद्रह मिनिट आउ कौन जी पुणी स्कूल नहीं छाड़ी आईपारानी ताको ये सन्ध्याल नहीं जी डॉक्टर कौन कौन जदि हम स्टेज फिज कारण ब्लड बंद हो तार बोच एपट सेपट देख देखिए कौन हाँ देखनी एपर्तंत सी सुखिले सुखिले देखा ना देखा बैक कैमेरा करपर्यंत बहिला भाई देखा सुखिले ही देखा पूरा पानी पानी आप देख पारे तर जके बोच सुखी ना ये ब्लड तो एटलिस्ट बंद हो कथा ना देखिए कौन हो सब भगवान निर्भर छोट छुआटे स्टेज पकड़े तो काटब कौन कर सी तो पेन क्लीयर तो मानते जो कौन दिखे ना गोटे आना टीका ना कौन आनासीटा ना कौन गोटे कहते मत जाना नहीं सतरे सब विषय जा देखा रही देखा पुणी आउ गोटे भिडियो से पर्यटन जय जगन्नाथ सब आम उपर एम भल पाइबा रखते पुणी आउ गोटे भिडियो सपिंग वाला भिड आसो है रही बाय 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 बाय